ନମସ୍କାର, ମୁଁ ଆପଣମାନଙ୍କ ଶୁଭାଙ୍ଗୀ। ଆଜି ଲାଇଭ୍ ଆସିବାର କାରଣ, ବର୍ତ୍ତମାନ କରୋନାରେ ଦେଶ ଯେଉଁଭଳି ସ୍ଥିତି ଦେଇ ଗତି କରୁଛି, ସେହି ସମୟରେ ସରକାରଙ୍କର ମଦ ଦୋକାନ ଖୋଲିବାର ଯେଉଁ ପଦକ୍ଷେପକୁ ମୁଁ ନିଶ୍ଚିନ୍ତ ରୂପେ ଦୃଢ଼ ନିନ୍ଦା କରିବି। ଏବଂ ଏହାର କାରଣ, ଯେତେବେଳେ ସମଗ୍ର ବିଶ୍ୱରେ କରୋନା ମୁକାବିଲାରେ ଭାରତ ଶ୍ରେଷ୍ଠ ହେଇଛି ଏବଂ ଭାରତ ବର୍ଷରେ ଓଡ଼ିଶା ଶ୍ରେଷ୍ଠ ହେଇଛି ଏବଂ ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମୁକ୍ତ ଅଛି, ସେହି ସମୟରେ ଜଗତସିଂହପୁର ଜିଲ୍ଲାରୁ ମୁଁ ଏକ କ୍ଷୁଦ୍ର ଅନୁରୋଧ ଗୋଟିଏ ସରକାରଙ୍କ ନିକଟରେ କରିବାକୁ ଚାହିଁବି। ଦୁଢ଼େ ତରନ୍ତି ମୁଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। କହିବାର କାରଣ, ଧନୀ ଲୋକ ତରିଗଲେ, ଗରିବ ଲୋକଙ୍କୁ କିଛି ଆପଣ ଚିନ୍ତା କରୁଛନ୍ତି? ଆପଣଙ୍କ ନଜରରେ ଧନୀ ଲୋକ ପାଖରେ ଧନ ଥିଲା, ତରିଗଲା, ମଝି ମଝିଆ ଲୋକ ତ ନିଶ୍ଚିନ୍ତ ରୂପେ ହଇରାଣରେ ପଡ଼ିବ, ଏହା ସମସ୍ତେ ଜାଣିଛନ୍ତି। ଗରିବ ଲୋକଟି ମଧ୍ୟ ଆପଣଙ୍କ ମତରେ ତରି ଯାଇଛି ଆପଣଙ୍କର କିଛି ସହାୟତାରେ। କିନ୍ତୁ ଆପଣଙ୍କର ଏହା ମଧ୍ୟ ଜାଣି ରଖିବା ଉଚିତ ଯେ ଆପଣ ରାସନ ଜିନିଷ ସହିତ ଯେଉଁ ସହାୟତା ରାଶି ଦେଇଥିଲେ, ଆଜି ଆପଣଙ୍କର ମଦ ଦୋକାନ ଖୋଲିବା ଦ୍ୱାରା ଗୋଟିଏ ପିଲା ଘରେ ମାରପିଟ କରି ନିଶ୍ଚିନ୍ତ ସେ ପଇସା ନେଇ ମଦ ପିଇଥିବ ଏବଂ ଆସିବା ପରେ ଘରେ ନିଶ୍ଚିନ୍ତ ରୂପେ ବିଶୃଙ୍ଖଳା ସୃଷ୍ଟି ହୋଇଥିବ। ଯେଉଁ ଲକଡାଉନ୍ ଦିନଠୁ ଆରମ୍ଭ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରତିଟି ଘରେ ଶାନ୍ତି ଥିଲା, ପ୍ରତିଟି ଘରର ଲୋକ ଶାନ୍ତିରେ ବସବାସ କରୁଥିଲେ, କାରଣ ନିଶାମୁକ୍ତ ସମାଜ ଦେଖିବାକୁ ମିଳୁଥିଲା, ଯେଉଁଠିକି ଗୋଟିଏ ଭାଇ ଭଉଣୀ ଗୋଟିଏ ଭାଇ ପାଇଁ ଖୁସି ଥିଲା, ଗୋଟେ ପୁଅ ପାଇଁ ଗୋଟେ ମା' ଖୁସି ଥିଲା, ଗୋଟେ ପରିବାର ଖୁସିରେ ଚାଲିଥିଲା। ସେହି ପରିବାରରେ ଆଜି ପୁଣି ନିଆଁ ଲଗାଇବା ପାଇଁ ଆପଣ ମଦ ଦୋକାନଟିକୁ ଖୋଲିଛନ୍ତି। ଏବଂ ମଦ ଦୋକାନ ଖୋଲିବା ଦ୍ୱାରା ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ ନ୍ୟୁଜ୍ ପେପରରେ ଆମେ ବହୁତ ଦିନ ହେଲା ଦେଖିନଥିଲୁ, ଗଣଦୁଷ୍କର୍ମ ଦେଖିବାକୁ ମିଳିନଥିଲା, ମହିଳାମାନଙ୍କ ଉପରେ ଅତ୍ୟାଚାର ଦେଖିବାକୁ ମିଳିନଥିଲା, ହିଂସାକାଣ୍ଡ ଦେଖିବାକୁ ମିଳିନଥିଲା, ଦୁର୍ଘଟଣା ଦେଖିବାକୁ ମିଳିନଥିଲା। ମାତ୍ର ଏହା ଏହି ପଦକ୍ଷେପ ଦ୍ୱାରା ଆପଣଙ୍କର ପ୍ରତିଟି କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଅନିଶ୍ଚିତତା ଦେଖାଯିବ, ନିଶ୍ଚିନ୍ତ ରୂପେ ଏହିସବୁ ଅନ୍ୟାୟ ଅନୀତି ଦେଖିବାକୁ ମିଳିବ। ତେଣୁକରି ପ୍ରଥମତଃ ଗୋଟିଏ ବୃହତ୍ ଅନୁରୋଧ ରହିବ ଯେ ଆପଣ ନିଶ୍ଚିନ୍ତ ରୂପେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ମଦ ଦୋକାନଟିକୁ ବନ୍ଦ କରିବା ଦ୍ୱାରା ପୁଣି ସେଇ ସୁଖ ଶାନ୍ତି ଫେରି ଆସିବ ଏବଂ ସେଇ ସୁଖ କେଉଁଭଳି ଭାବେ ଗୋଟିଏ ପରିବାରରେ ଖୁସିରେ ସମସ୍ତେ ରହିପାରିବେ, ପରିବାରର ସଦସ୍ୟ କେଉଁଭଳି ଭାବେ ସମାଜଟା ଶାନ୍ତି ସହିତ ଶାନ୍ତିରେ ରହିପାରିବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ ବିଶେଷ ଅନୁରୋଧ ଗୋଟିଏ ନାଗରିକ ହିସାବରେ ମୋର ଏତିକି, ନିଶ୍ଚିନ୍ତ ଏ କ୍ଷେତ୍ରରେ ପଦକ୍ଷେପ ନିଅନ୍ତୁ ଏବଂ ନିଶ୍ଚିନ୍ତ ରୂପେ ମଦ ଦୋକାନକୁ ବନ୍ଦ କରନ୍ତୁ, ଏ ସମାଜକୁ ଏ ଯେଉଁ ଅଶାନ୍ତିରୁ ମୁକ୍ତି ଦିଅନ୍ତୁ। ଏବଂ ବିଶେଷ ଅନୁରୋଧ କରିବି, ଦରକାର ନାହିଁ ରାଜସ୍ୱ, ଆମେ ଜାଣୁ ଆପଣଙ୍କୁ ମଦରୁ ମିଳୁଛି, ମାତ୍ର ଯଦି ଯେତେବେଳେ ମୃତ୍ୟୁ ଆସି କବାଟ ବାଡ଼ଉଥିବ, ସେହି ସମୟରେ ଯଦି ଆପଣ ମଦ ଦୋକାନ ଖୋଲି ମୃତ୍ୟୁକୁ ଆମନ୍ତ୍ରଣ କରିବେ, ନିଶ୍ଚିନ୍ତ ରୂପେ ଏହା ନିନ୍ଦା ଜନକ ପଦକ୍ଷେପ। କାରଣ ବର୍ତ୍ତମାନ ପ୍ରତିଟି ମଦ୍ୟପ ବ୍ୟକ୍ତି ମଦ ପିଇବାକୁ ମନ ବଳେଇବେ ଏବଂ ଦଳଗତ ଭାବେ ପିଇବେ, ଯାହାଦ୍ୱାରା ଯଦି ଜଣେ କେହି ତାଙ୍କ ମଧ୍ୟରେ କରୋନା ଆକ୍ରାନ୍ତ ଥାଏ, ତେବେ ନିଶ୍ଚିନ୍ତ ରୂପେ ବ୍ୟାପିବ। ଗୋଟିଏ ଲୋକରୁ ଗୋଟିଏ ଗାଁ ବ୍ୟାପିପାରେ, ଗୋଟିଏ ଜିଲ୍ଲା ବ୍ୟାପିପାରେ, ଗୋଟିଏ ରାଜ୍ୟ ବ୍ୟାପିପାରେ। ଏହାର ଉଦାହରଣ ଆପଣ ଦେଖି ଦେଖି ଆସୁଛନ୍ତି। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଅନବରତ ବଢ଼ିବାରେ ଲାଗିଛି। ତେଣୁକରି ଏତିକି କହିବି, ମଦ ଦୋକାନ ବନ୍ଦ କରନ୍ତୁ। ନିଶାମୁକ୍ତ ସମାଜ ଗଠନରେ ସରକାର ଯଦି ଏ ଯୁବ ସମାଜର ସାଥ ଦେବେ, ତେବେ ନିଶ୍ଚିନ୍ତ ରୂପେ ଏ ଯୁବ ସମାଜ ସଫଳ ହେବ। ଧନ୍ୟବାଦ। ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।